ମୋ ପୁଅ ବହୁତ ଭଲ ପିଲା ଥିଲା। ତୃତୀୟ ଶ୍ରେଣୀ ଠାରୁ ସ୍କଲାରସିପ୍ ପ୍ରାୟ ଇଞ୍ଜିନିୟରିଂ 73 ରୁ 97 ପର୍ଯ୍ୟନ୍ତ ଯେତିକି ପିଲା ତା ଟ୍ରେଡ୍ର ଡ୍ରିଲିଂ ଟ୍ରେଡ୍ର ପରୀକ୍ଷା ଦେଇଥିଲେ କେହି ତା ଭଳିଆ ନମ୍ବର ରଖିନଥିଲେ। ସବୁଠାରୁ ଭଲ ଷ୍ଟୁଡେଣ୍ଟ ଥିଲା, ବହୁତ ଭଦ୍ର ଥିଲା, ବହୁତ ନମ୍ର ଥିଲା। ଯେତେ ଜଣ ଶିକ୍ଷକଙ୍କ ପାଖରେ ସେ ଦିନ କଟେଇଥିଲା, ମୁଁ ତାକୁ ସେମିତି ସଂସ୍କାର ଦେଇକି ପଢ଼େଇଥିଲି। କିନ୍ତୁ ବହୁତ ଦୁର୍ଭାଗ୍ୟ, କଳାମାଣିଙ୍କ ଗୀତରେ ନାହିଁ, ରୁଦ୍ଧ କାଳେ ତୁମ ହର କହି ନନ୍ଦନ ସୁଧ ତାହାପ ବିନାଶନେ ତୁ ହରି ଚନ୍ଦନ। କିନ୍ତୁ ନିଷ୍ଠୁର ଦୈବ ମୋ ଉପରେ ଦାଉତ ଦେଲା। 2016 ମସିହା 16 ତାରିଖ ରାତି 10ଟା ବେଳେ ମୁଁ ଭୁବନେଶ୍ୱରରେ ସିଏ ଗୋଟେ ଏପାର୍ଟମେଣ୍ଟ କିଣିଥିଲା। ସେ ଏପାର୍ଟମେଣ୍ଟ ନାମ ହେଉଛି ଇମ୍ପେରିଆଲ ମେନସନ। ସେ ଏପାର୍ଟମେଣ୍ଟରୁ ସେକ୍ରେଟେରି ଅଫ୍ ସିକ୍ୟୁରିଟି ମୋତେ ଫୋନ୍ କଲେ, ମାଉସୀ ଆପଣଙ୍କ ପୁଅର ଡେଡ୍ ବଡି କ୍ୟାପିଟାଲ ହସ୍ପିଟାଲ ଅଛି। ମୁଁ ସତ୍ୟ ନା ସ୍ୱପ୍ନ ଜାଣିପାରିଲିନି। ତାପରେ ଯାଇକି ଭୁବନେଶ୍ୱର ପହଞ୍ଚିଲି। ପହଞ୍ଚିଲା ବେଳକୁ ତା ପୂର୍ବରୁ ମୁଁ ଜାଣିଥିଲି ଘରୋଇ ଗଣ୍ଡଗୋଳରୁ ତା ମିସେସ୍ ତା ଶ୍ୱଶୁର ଘର ତାକୁ ବହୁତ ଟର୍ଚର କରନ୍ତି। ସେ ଯାଇକି ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସ ଗେଷ୍ଟ ହାଉସ୍ରେ ରହୁଥିଲା ଦୀର୍ଘ ମାସେ ଦେଢ଼ ମାସ ଧରି। ତାପରେ ସେଇ ଲଜ୍ର ଯେ ମାଲିକ ହେଉଛନ୍ତି ଅରୁଣ ଶତପଥୀ, ତାଙ୍କ ଘର ପିପିଲି, ସେ ଯେଉଁ ନିରଞ୍ଜନ ମିଶ୍ର ହେଉଛନ୍ତି ମ୍ୟାନେଜର ତାଙ୍କ ଘର ପିପିଲି, ଯିଏ ପୋଲିସକୁ ମୋ ପୁଅର ମୃତ୍ୟୁ ରହସ୍ୟ ଜାଣିସାରିଲା ପରେ ଯିଏ ପୋଲିସ ଇନଭେଷ୍ଟିଗେସନ୍ କଲେ, ତାଙ୍କ ନାମ ହେଉଛି ରାକେଶ ସାମନ୍ତରାୟ, ତାଙ୍କ ଘର ବି ପିପିଲି। ତେଣୁ ଏମାନେ ଗୋଟେ ଚକ୍ରାନ୍ତ କରିକି ଚକ୍ରବ୍ୟୁହ ସୃଷ୍ଟି କରିକି ମୋ ପୁଅର ମର୍ଡ଼ରକୁ ସେମାନେ କ'ଣ କହିଲେ ନା ଖଟୁ ପଡ଼ିଯାଇଛି। ମାନେ ରିସେପ୍ସନ୍ କାଉଣ୍ଟରରୁ ତା ରୁମ୍ଟା ଥିଲା ମାତ୍ର 2 ମିଟର ଡିଷ୍ଟାନ୍ସ। ପୁଣି ଯେ ସେ ଯେଉଁ ଯେ ରୁମ୍ରେ ରହୁଥିଲା, ସେ ରୁମ୍ରେ ଥିବା ଖଟର ଉଚ୍ଚତା ଥିଲା ମାତ୍ର 1.5 ଫୁଟ। ଜଣେ ଏଇ ଆପଣମାନେ ଦେଖିପାରୁଥିବେ, ଫଟୋ ବି ମୁଁ ଦେଖାଉଛୁ, ଏଇଭଳିଆ ଜଣେ ଯୁବକ ସିଏ ଖଟରୁ 1.5 ଫୁଟ ଉଚ୍ଚର ଖଟରୁ ପଡ଼ିକି ଏଇଭଳିଆ ଅବସ୍ଥା ହେବ ଆପଣମାନେ ଦେଖନ୍ତୁ। ରକ୍ତାକ୍ତ କେମିତି ରକ୍ତ ହେଇଛି ଯେ ରୁମ୍ ଯାକ, ଇଏ ହେଉଛି କେମିତି ତା ହାତ କଟା ହେଇଛି। ପୁଣି ଏଇ ଦେଖନ୍ତୁ କେମିତି ଦେହ ଯାକ କେମିତି ଚିହ୍ନ ରହିଛି, ଦାଗ ଚିହ୍ନ। ଏସବୁ ଦେଖିସାରିଲା ପରେ ମୁଁ ପୁରା ନିଜକୁ ସ୍ଥିର କରିନେଲି ଯେ ମୋ ପୁଅକୁ ମର୍ଡ଼ର ହେଇଛି। ତାପରେ ମୁଁ ଯାଇ ଖଣ୍ଡଗିରି ଥାନାରେ FIR ଦେଲି। ସେତେବେଳେ ରାକେଶ ସାମନ୍ତରାୟ ଇନ୍ଭେଷ୍ଟିଗେସନ୍ ଅଫିସର, ଶରତ ସାହୁ ହେଉଛନ୍ତି ପୋଲିସ ଇନ୍ସପେକ୍ଟର। ଶରତ ସାହୁ ମୋତେ କ'ଣ କହିଲେ, ଏ ବୁଢ଼ୀ ତୋ ପୁଅ ତ ଖଟରୁ ପଡ଼ିକି ମରିଛି। ମୁଁ କହିଲି ଆପଣ କେମିତି ଜାଣିଲେ ମୋ ପୁଅ ଖଟରୁ ପଡ଼ିଲା ବେଳେ ଆପଣ ଠିଆ ହେଇଥିଲେ ଲଜ୍ରେ? ମୁଁ ଏଇଗୁଡ଼ା ସବୁ ପ୍ରଶ୍ନ କଲି। ସେମାନେ ମୋତେ ଶରତ ସାହୁ ବହୁତ ମିସ୍ବିହେଭ୍ କରିକି ପଠେଇଦେଲେ। ତାପରେ ମୁଁ ଭୁବନେଶ୍ୱର ମହିଳା କମିଶନ, ତାପରେ ଖଣ୍ଡଗିରି DCP, ତାପରେ YV ଖୁରାନିଆ ସମସ୍ତଙ୍କୁ ଜଣ ଜଣ କରି ଦେଖା କଲି। ତାପରେ ପୁଣି ଗଲି ନବୀନ ନିବାସ, ନବୀନ ନିବାସରେ ସମସ୍ତ ଫଟୋ ଦାଖଲ କଲି। ଭୁବନ ପଟ୍ଟନାୟକଙ୍କୁ ଦେଖା କଲି, ସେମାନେ ମୋତେ ସାନ୍ତ୍ୱନା ଦେଇକି ଫେରାଇ ଦେଲେ। ଏ ବାବଦର News 7 ଆଉ କନକ ନ୍ୟୁଜ୍ ବହୁତ ଥର ମୋ ପାଖରୁ ବନେଇଛନ୍ତି। ମୁଁ ଆପ୍ରାଣ ଚେଷ୍ଟା କରିଛି, ଯେତେବେଳେ ସେମାନେ UD କେସ୍ 1992 କରିକି କ୍ଲୋଜ୍ କରିଦେଲେ, ତାପରେ ମୁଁ ହାଇକୋର୍ଟର ରିପ୍ରେଜେଣ୍ଟେସନ୍ କଲି ଯେ ହାଇକୋର୍ଟର ମାନ୍ୟବର ବିଚାରପତି SK ମିଶ୍ର ସେ ସବୁ ଫଟୋ ଦେଖି ପୁରା କନଫର୍ମ ହେଇଗଲେ ସିଏ ଜଣେ କ୍ରାଇମ୍ ଓକିଲ ଥିଲେ। କହିଲେ ମା ଏ ତ ଆପଣଙ୍କ ପୁଅର ମର୍ଡ଼ର, ତେଣୁ ହାଇକୋର୍ଟ ପୁଣି ସ୍ଥାନୀୟ ତଦନ୍ତ ପାଇଁ DCP ସତ୍ୟବ୍ରତ ଭୂଇଙ୍କୁ ଦେଲେ ଅର୍ଡ଼ର। ସିଏ ବି ଚାଲିଗଲା କିଛି ଦିନ, କୌଣସି ପୋଲିସଙ୍କର କୌଣସି ନାହିଁ ଯେ ମୋର ମୁଁ ଜଣେ ଅସହାୟ ମା, ମୋର କେହି ନାହାନ୍ତି, କାହାରି ଟିକେ ଦୟା ହେଲାନି। ପୁଣି ମୁଁ ଆଉ ଥରେ କ୍ରାଇମବ୍ରାଞ୍ଚକୁ ଦେଲି। କ୍ରାଇମବ୍ରାଞ୍ଚ 13/2018 କେସ୍ ନେଲେ, ନେଇକି ଯେଦିନ କ୍ରାଇମବ୍ରାଞ୍ଚର ଅଫିସର ବିକାଶ ବେହୁରିଆ ମୋତେ ଫାଷ୍ଟ ଦେଖା କରି କହିଲେ ମା ଇଏ ତ ଜଣାପଡ଼ୁଛି ମର୍ଡ଼ର, ପୁଣି 1 ବର୍ଷ ପରେ କହିଲେ ମୁଁ କିଛି ପାଉନି। ତେଣୁ କାହା ଶାସନ, ଆମ ଦେଶର ଶାସନ ଏଇଆ। ମୁଁ କାହା ପାଖକୁ ଯିବି? ମୁଁ ଜଣେ ଶିକ୍ଷକତା କରିଥିବା ଟିଚର, ଦୀର୍ଘ 40 ବର୍ଷ ଶିକ୍ଷକତା କରିଥିଲି, ଅନେକ ପିଲାଙ୍କୁ ମଣିଷ କରିଥିଲି, ମୁଁ କ'ଣ ଜାଣିପାରିବିନି ମୁଁ ପୁଅକୁ କେମିତି ମର୍ଡ଼ର ହେଲା? ତାପରେ ଡକ୍ଟରଙ୍କ ପାଖକୁ ଗଲି, ଡକ୍ଟର ମୋତେ ପଚାରିଲେ ମା ଯେତେବେଳେ ପୋଷ୍ଟମର୍ଟମ କରିବା ପୂର୍ବରୁ ମା ଆପଣଙ୍କ ପୁଅର କ'ଣ ହେଇଛି? ମୁଁ କହିଲି ମୋ ପୁଅକୁ ମର୍ଡ଼ର ହେଇଛି। ତାପରେ ସିଏ ଯେତେବେଳେ ଦେଇଛନ୍ତି ରିପୋର୍ଟ ଯେ ଆପଣଙ୍କର ଲଜ୍
ମ୍ୟାନେଜର ଦେଇଛନ୍ତି, ଆମେ ପୂଜା କରିବାକୁ ଯାଉଥିଲେ 16 ତାରିଖ ସଂକ୍ରାନ୍ତି ଥିଲା, ଦେଖିଲେ ଅକଳି ଖଟରୁ ପଡ଼ିଯାଇଛନ୍ତି। ଆଚ୍ଛା ଜଣେ ଖଟରୁ ପଡ଼ିନେ, ଆପଣ ଦେଖନ୍ତୁ ରକ୍ତାକ୍ତ ଫଟୋ, ଖଟରୁ ଜଣେ ପଡ଼ିଲା ପରେ ଏଇଭଳିଆ ରକ୍ତ ହବ, ସେ ରୁମ୍ ଯିଏ ରୁମ୍ରେ ସିଏ ଥିଲା ଘର ଯାକ ରକ୍ତାକ୍ତ ଏମିତି ହେଇଛି। ରକ୍ତାକ୍ତ ଫଟୋ ଦେଖିସାରିଲା ପରେ ସିଏ କହିଲେ, ମା ମୁଁ ତ କିଛି ଜାଣିପାରୁନି, ତାହେଲେ ହଉ। ତାପରେ 24 ସେ ଦେଲେ, ଯେ ରିପୋର୍ଟରେ ଯେତେବେଳେ ଦେଲେ 24 ଘଣ୍ଟା ଭିତରେ, ଯେ ତାଙ୍କର 24 ରୁ 36 ଘଣ୍ଟା ଭିତରେ ଡେଥ୍ ହେଇଛି। କିନ୍ତୁ ଲଜ୍ ମାଲିକ ଦେଇଛନ୍ତି ଯେ ଆମେ 3:30 ବେଳେ ଖଟରୁ ପଡ଼ିଗଲା, ଆମେ ତାଙ୍କୁ ହସ୍ପିଟାଲ ନେଲେ। ଆଚ୍ଛା ହସ୍ପିଟାଲ ସେଇ ଯେ ଲଜ୍ରେ ରହିଲେ, ସେଇଠୁ ବରମୁଣ୍ଡା ଯେଉଁ ସିଏ ଯିଏ କ୍ୱାର୍ଟାରରେ ରହୁଥିଲା, ସେଇ କ୍ୱାର୍ଟାରଟା ମାତ୍ର 1.5 କିଲୋମିଟର 2 କିଲୋମିଟର। 3:30 ବେଳେ ସେମାନେ ଯଦି ମୋ ପୁଅକୁ ହସ୍ପିଟାଲ ନେଲେ, ହୁଏରେଜ୍ ସେମାନେ କାହିଁକି ଖବର ନଦେଲେ ଏପାର୍ଟମେଣ୍ଟକୁ, ଯେ ଖବରଟା 10:30 ବେଳେ ସମସ୍ତ ଅଫିସରଙ୍କୁ ଧରି ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ୍ ରୁମ୍ରେ ଭର୍ତ୍ତି କରିସାରି ୱିଦାଉଟ୍ ମାନେ ବରଫର, ସିଏ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟର ଥିଲା, ବହୁତ ଟଙ୍କା ଦରମା ପାଉଥିଲା ଏବଂ 75,000 ରୁ ଅଧିକ ଟଙ୍କା ଦରମା ପାଉଥିଲା, 75,000 ବେଶି। ତାକୁ ଏମିତି ରଖିଦେଇକି ଗୋଟେ ଥାର୍ଡ ଗ୍ରେଡ୍ ଲୋକ ଭଳି ରଖିଦେଇକି, ତାପରେ ମୋ ପାଖକୁ ଖବର ଦେଲେନି। 10:00 ବେଳେ ଯାଇକି 2 ଜଣ କନେଷ୍ଟବଳ ବରମୁଣ୍ଡା ଫାଣ୍ଡିରୁ ଯାଇକି କହୁଛନ୍ତି ଯେ ଅକ୍ଷୟ ପୁଥାଳ ଡେଡ଼୍ ବଡ଼ି କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି। ୱେରେଜ୍ ଯେତେବେଳେ ହସ୍ପିଟାଲ ନେଲେ, ସେ ତ ଫୋନ୍ ନମ୍ବର ଦେଇଛି, ସବୁ ଆଡ୍ରେସ୍ ଦେଇଛି, କାହିଁକି ସେ ଲଜ୍ ମାଲିକ ମୋତେ ନ ଜଣେଇଲେ? ସେ ତ ଫୋନ୍ କରିକି ଜଣେଇ ପାରିଥାନ୍ତେ, ଏପାର୍ଟମେଣ୍ଟକୁ ଜଣେଇ ପାରିଥାନ୍ତେ, ମୋତେ ଯଦି ଜଣେଇ ତ ଅସୁବିଧା ହେଲା, ଏପାର୍ଟମେଣ୍ଟକୁ ଜଣେଇ ପାରିଥାନ୍ତେ, ହସ୍ପିଟାଲ ନେଇକି ହସ୍ପିଟାଲରେ ପହଞ୍ଚେଇ ଦେଇକି ଏପାର୍ଟମେଣ୍ଟକୁ ଜଣେଇ ପାରିଥାନ୍ତେ। ଏସବୁ ମୁଁ ପୁରା କନଫର୍ମ ଯେ ମୋ ପୁଅକୁ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇଛି, ତେଣୁ ମାରିବାର ମୁଁ ଯେତେ ଦୂର ସନ୍ଦେହ କରୁଛି, ତାଙ୍କ ଅଫିସର ଜଣେ ତା ତଳ କର୍ମଚାରୀ, ତାର ସେଇ ଅଫିସ ବାବଦର ରାଗ ଥିଲା। ସିଏ ମୋ ସାମ୍ନାରେ ବି ଦିନେ କହିଛି, ସାର୍ଙ୍କୁ ମୁଁ ସ୍ୱର୍ଗଦ୍ୱାର ପହଞ୍ଚିବା ଯାଇ ଚାଲିଥିବି, ତେଣୁ ମୋର କନଫର୍ମ ଯେ ସିଏ ଲୋକ ନେଇକି ମାରିଛି ମୋ ପୁଅକୁ, ତେଣୁ ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିଲାନି।